ହାଇ ଫ୍ରେଣ୍ଡସ୍, ମୁଁ ରଜନ ଆଇଡ଼ି ସବୁଠାରୁ ଚ୍ୟାନେଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ମାନେ ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ କୌଣସି ଟପିକ୍ରେ ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ତ ଆପଣ ତାର ଟ୍ରେଣ୍ଡିଂ ଟପିକ୍ କେମିତି ଖୋଜିବେ, ଡେଲି ଡେଲି ଆପଣ ଟପିକ୍ କେଉଁଠି ପାଇବେ। ତ ଏଇ ଭାବନାଟା ଭାବିବା ପୂର୍ବରୁ ଆପଣଙ୍କୁ ଯେତେବେଳେ ଆପଣ ଚ୍ୟାନେଲ୍ ବନାଉଛନ୍ତି, ସେତେବେଳେ ଆପଣଙ୍କୁ ଭାବିବାର ଅଛି ଯେ ଆପଣ ଯେଉଁ ଚ୍ୟାନେଲ୍ଟା ବନାଉଛନ୍ତି ସେଇ ଚ୍ୟାନେଲ୍ ବିଷୟରେ ଆପଣଙ୍କ ଆଇଡ଼ିଆ କେତେ ଅଛି, ଆପଣଙ୍କୁ ଇଣ୍ଟରେଷ୍ଟ ଲାଗୁଛି କି ନାହିଁ। ଯଦି ଇଣ୍ଟରେଷ୍ଟ ଲାଗୁଛି ତ ସେଇ ବିଷୟରେ ଆପଣ କ'ଣ କରନ୍ତୁ, ଚ୍ୟାନେଲ୍ଟା ଖୋଲନ୍ତୁ, ତାହେଲେ ଆପଣଙ୍କୁ ସୁବିଧା ହେବ। ତ କେମିତି ଜାଣିବେ ଯେ ଆପଣ କେଉଁ ରିଲେଟେଡ୍ ଆପଣଙ୍କର ଚ୍ୟାନେଲ୍ ବନେଇଲେ ଆପଣଙ୍କୁ କୌଣସି ଟପିକ୍ର ବା କଣ୍ଟେଣ୍ଟର ଅଭାବ ହେବନି। ତ ଆପଣ କ'ଣ କରିବେ ଦେଖନ୍ତୁ, ଯଦି ଆପଣ ଟିଚର, ଜଣେ ଟିଚର, ସେ କ'ଣ କରିବେ, ଯଦି ଟିଚିଂ ରିଲେଟେଡ୍ ଯଦି ସେ ବନେଇବ ଭିଡ଼ିଓ, ତାହେଲେ ଆପଣଙ୍କ ତା'ର କ'ଣ କୌଣସି କଣ୍ଟେଣ୍ଟର ଅଭାବ ହେବନି। ସେ ଡେଲି ଡେଲି ନୂଆ ନୂଆ କଣ୍ଟେଣ୍ଟ ସେ ୟୁଜ୍ କରିପାରିବ। ସେମିତି ଯଦି ସେ ଜଣେ ଷ୍ଟୁଡେଣ୍ଟ ହେଇକି ଯଦି ଟିଚର୍ସର କରିପାରିବ, ତ ଟିଚର୍ସର ଭିଡ଼ିଓ ବି କଲେ ବି ସେ ବି ଟପିକ୍ ତା'ର ଅଭାବ ହେବନି, କାହିଁକି ନା ସାର୍ ଯେଉଁଟା ପଢ଼େଇବେ ସେ ସେଇଟା ଆସିକି ଭିଡ଼ିଓ ଯଦି ବନେଇଦେଲା, ସେ ଷ୍ଟୁଡେଣ୍ଟର ସେ ଫାଇଦା ଉଠେଇଲା, ତ ଆପଣ ବି ଏମିତି ଫାଇଦା ଉଠେଇ ପାରିବେ। ତ ଏମିତି ରିଲେଟେଡ୍ ଯଦି ସେ ଚ୍ୟାନେଲ୍ ବନେଇଲା, ତାହେଲେ ତା'ର କ'ଣ କଣ୍ଟେଣ୍ଟର କିଛି ବି ଅଭାବ ହେବନି। ଆଉ ସେମିତି ଯଦି ଜଣେ ଯଦି ଟେକ୍ନିକାଲ ତାର ମୁଣ୍ଡରେ ଅଛି, ଟେକ୍ନିକାଲ ବିଷୟରେ ସେ ଯଦି ଯାଇକି ଟିଚିଂ ରିଲେଟେଡ୍ ଭିଡ଼ିଓ ବନେଇବ, ତ ସେ 10ଟା 15ଟା 20ଟା 25ଟା 50ଟା ବନେଇକି ତାପରେ କ'ଣ ତାର ମାନେ କଣ୍ଟେଣ୍ଟ ସରିଯିବ, ସେ ଆଉ ବନେଇ ପାରିବନି। ତାହେଲେ ଚ୍ୟାନେଲ ଯେତେବେଳେ ବନାଉଛନ୍ତି ଆପଣ, ତା ପୂର୍ବରୁ ଆପଣଙ୍କୁ ଆଇଡ଼ିଆ ଖଟେଇବାର ଅଛି ଯେ ଆପଣ ମୋତେ କେଉଁ ଜିନିଷଟା ଭଲ ଲାଗୁଛି, କେଉଁ ବିଷୟରେ ଭାବିବାକୁ, କେଉଁ ବିଷୟରେ ଶିଖିବାକୁ ମୋତେ ଭଲ ଲାଗୁଛି, ତ ସେଇ ରିଲେଟେଡ୍ ଆପଣ ଚ୍ୟାନେଲରେ ବନାନ୍ତୁ। ସେଇ ଚ୍ୟାନେଲରେ ଯଦି ଚ୍ୟାନେଲ ବନାଉଛନ୍ତି, କଣ୍ଟେଣ୍ଟ ଆପଣଙ୍କୁ ଗୋଟିଏ ବି ଅଭାବ ହେବନି। ଯେମିତି ଯଦି ଆପଣଙ୍କ ପାଖରେ ସ୍କ୍ରିପ୍ଟରେ ମାନେ ଆପଣଙ୍କର ସ୍କ୍ରିପ୍ଟରେ ଆପଣଙ୍କୁ ଭଲ ଲାଗେ, ମାନେ ସ୍କ୍ରିପ୍ଟ ବନେଇବା ଯେଉଁ କାଗଜରେ କିଛି ବନେଇବା ପାଇଁ ଆପଣଙ୍କୁ ଭଲ ଲାଗେ, ତ ସେଇ ରିଲେଟେଡ୍ ଚ୍ୟାନେଲ ବନାନ୍ତୁ। ଆଉ ଏବେ ସବୁଠାରୁ ଦେଖିବେ, ସବୁଠାରୁ ବେଶୀ ମାନେ ଗାଁରେ ଯେଉଁମାନେ ରୁହନ୍ତି ସେମାନଙ୍କ କ'ଣ କୁକିଂ ରିଲେଟେଡ୍ ଚ୍ୟାନେଲ ସେମାନେ ବନେଇବାକୁ ଚାହୁଁଛନ୍ତି। ତ କୁକିଂ ରିଲେଟେଡ୍ ଚ୍ୟାନେଲ ଆପଣ ଯଦି ବନାଉଛନ୍ତି, ତା'ର ଟପିକ୍ ଆପଣଙ୍କୁ କିଛି ଅଭାବ ହେବ କି? ସେମିତି କେବେ ବି ଅଭାବ ହେବନି, କାହିଁକିନା କୁକିଂ ରିଲେଟେଡ୍ ଆପଣ ଆଜି ଗୋଟେ ଖାଉଛନ୍ତି, ଅଲଗା ଗୋଟେ ଖାଉଛନ୍ତି, ତ ଆଉ ଜଣେ କ'ଣ ଅଲଗା କିଛି ଖାଉଥିବେ, ତ ଏମିତି ଆପଣଙ୍କୁ ଡେଲି ଡେଲି ଭିଡ଼ିଓ ବନେଇ ପାରିବେ। ସେଭଳିଆ ବ୍ଲଗ୍ ରିଲେଟେଡ୍, ଯଦି ଆମେ ଆପଣ ଯଦି ବ୍ଲଗ୍ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ ବି କୌଣସି ଅଭାବ ଟପିକ୍ର ଅଭାବ ହେବନି, କାହିଁକିନା ଆପଣ ଫ୍ୟାମିଲି ବ୍ଲଗ୍ ବନେଇ ପାରିବେ। ତ ବ୍ଲଗ୍ ବନେଇଲା ବେଳେ ଆପଣଙ୍କୁ ଗୋଟେ ଧ୍ୟାନ ରଖିବାକୁ ପଡ଼ିବ, ଯେତେବେଳେ ଆପଣ ବ୍ଲଗ୍ ବନାଉଛନ୍ତି, ତ ସେଥିରେ ଗୋଟେ କିଛି ଇଣ୍ଟରଟେନମେଣ୍ଟ ରହିବା ଦରକାର, କିଛି ଗୋଟେ ଟପିକ୍ ଏମିତି ରହିବ ଇଣ୍ଟରଟେନମେଣ୍ଟ, ପ୍ରତ୍ୟେକ ବ୍ଲଗ୍ରେ କିଛି ଗୋଟେ ଇଣ୍ଟରଟେନମେଣ୍ଟ ଯଦି ରହୁଛି, ତାହେଲେ ଆପଣଙ୍କୁ ଡେଲି ଆପଣ ବ୍ଲଗ୍ ଅପଲୋଡ଼ କଲେ ମାନେ ସମସ୍ତେ ଦେଖିବେ। ତ ଏମିତି କିଛି ଆଉ କ'ଣ ସେଠି ଭଏସ୍ ଓଭର କରିବାର ଅଛି, ଯଦି ଭଏସ୍ ଓଭର ନ କରିଛନ୍ତି ତାହେଲେ ସେ ଟପିକ୍ କେହି କିଛି ଭଲ ଲାଗିବନି। ଦେଖନ୍ତୁ କେମିତି, ଯଦି ଆପଣ ଗୋଟେ ଟିଚର୍ ପାଖରେ ପଢୁଛନ୍ତି, ସେ କେବଳ ଖାଲି ନୋଟ୍ ଆସିକି ଡାକି ଡାକିକି ପଳାଇବ, ତ ଆପଣଙ୍କୁ ଭଲ ଲାଗିବ କି? କେବେ ବି ଭଲ ଲାଗିବନି। ଯଦି କେହି ଆଉ ଜଣେ ସାର୍ ସେଇ ଟପିକ୍କୁ ଆସିକି ସେ ନିଜେ ନୋଟ୍ ନିଜେ ପଢ଼ିକି ସେଇ ଟପିକ୍ଟାକୁ ଯଦି ଆସିକି ଆପଣଙ୍କ ପାଖରେ ପୁରା ଭଲସେ ବୁଝାଉଛନ୍ତି, ଖାଲି ବୁଝାଇ ଦେଉଛନ୍ତି, ଖାଲି ବୁଝାଉଛନ୍ତି, କିଛି ନୋଟ୍ ଡାକିବା ନାହିଁ, ଆପଣଙ୍କୁ ବୁଝାଉଛନ୍ତି, କେଉଁଟା ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ, ସେ ବୁଝାଇବାଟା ନା ଆପଣଙ୍କ ନୋଟ୍ ଡାକିବାଟା? ତ ସେଇଭଳିଆ ହିସାବରେ ଆପଣ କ'ଣ କରିବେ, ଆପଣ କମେଣ୍ଟରି କରିବେ ବ୍ଲଗ୍ ରିଲେଟେଡ୍ ଯଦି ବନାଉଛନ୍ତି। ତ ସେମିତି କଲେ ଆପଣ କଲେ କ'ଣ ହେବ ନା, ଆପଣଙ୍କର ଯେଉଁ ଟପିକ୍ର ଅଭାବ ହେବନି। ଆଉ ଟପିକ୍ ଆଜି ଯଦି ଯେଉଁ ଭିଡ଼ିଓଟା ବନେଇଛନ୍ତି ସେଇ ରିଲେଟେଡ୍ ଦେଖିବେ, ଆହୁରି କେତେ ସେମିତି ଆପଣଙ୍କର ଆଇଡ଼ିଆ ପଳାଇ ଆସିବ ତା ପରଦିନ। ତ ସେମିତି ଆପଣଙ୍କର ଯଦି ଆପଣ ଡରିକି ଯେ ଆମର ଏଇ 10-15ଟା ମାତ୍ର ଅଛି ବର୍ତ୍ତମାନ ଆଇଡ଼ିଆ, ତା'ପରେ ନାହିଁ, ତ ଏଇ 10-15ଟା ବନେଇ ସାରନ୍ତୁ ଆଗରୁ, ତା'ପରେ ଦେଖନ୍ତୁ ଆପଣଙ୍କ ଆଇଡ଼ିଆ ଆସୁଛି କି ନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ, ପ୍ରଥମେ ଯେତେବେଳେ ବନାଉଛନ୍ତି ତା ପୂର୍ବରୁ ଆପଣ ଭାବିବେ ଯେ ଏଇ ରିଲେଟେଡ୍ ମୋର ଏଇଥିରେ ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣଙ୍କର ଟପିକ୍ କେବେ ସରିବନି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଆଇଡ଼ିଆ କହୁଛି କେମିତି ଆପଣ ଟପିକ୍ ଖୋଜିବେ। ଦେଖନ୍ତୁ ମୁଁ ମନେକର ମୁଁ ସବୁ ୟୁଟ୍ୟୁବ୍ ରିଲେଟେଡ୍ ସବୁ ଟପିକ୍ରେ ଭିଡ଼ିଓ ବନାଏ, ତ ମୁଁ କେମିତି ଖୋଜିବି ଯଦି ମୋତେ କିଛି ଆଜି ଗୋଟେ ବି ଆଇଡ଼ିଆ ନାହିଁ, କିଛି ବନେଇବା ପାଇଁ କଣ୍ଟେଣ୍ଟ ନାହିଁ, ତ ମୁଁ କ'ଣ କରିବି? ତ ପ୍ରଥମେ ମୁଁ କ'ଣ କରିବି, ଦେଖନ୍ତୁ ମୋବାଇଲ୍ ସ୍କ୍ରିନ୍କୁ ଆସିବା। ତ ମୋବାଇଲ୍ ସ୍କ୍ରିନ୍କୁ ଆସିଲା ପରେ ଦେଖନ୍ତୁ, ତ ମୋବାଇଲ୍ ସ୍କ୍ରିନ୍କୁ ଆସିଲା ପରେ ମୁଁ କ'ଣ କରିବି, ପ୍ରଥମେ ୟୁଟ୍ୟୁବ୍କୁ ଓପନ୍ କରିବି। ଦେଖନ୍ତୁ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପନ୍ କରିବି, ଏଇଠି ଆପଣଙ୍କୁ ଆଇଡ଼ିଆ ମଧ୍ୟ ମିଳିଯିବ, ଯଦି ଆପଣ କିଛି ପାଉନାହାନ୍ତି ତ ଏଇଠି ମିଳିଯିବ। ସର୍ଚ୍ଚ ବାର୍ରେ ଆସିବି, ସର୍ଚ୍ଚ ବାର୍ରେ ଆସିଲା ପରେ ମୁଁ ୟୁଟ୍ୟୁବ୍ ରିଲେଟେଡ୍ କିଛି ବନାଏ, ତ ସେଥିପାଇଁ ୟୁଟ୍ୟୁବ୍ ସର୍ଚ୍ଚ କରିବି। ଦେଖନ୍ତୁ ୟୁଟ୍ୟୁବ୍ ସର୍ଚ୍ଚ କଲା ପରେ ଏଇଠି କେତେ ସାରା ଅପସନ୍ ଆସୁଛି, ୟୁଟ୍ୟୁବ୍ ନ୍ୟୁ ଅପଡ଼େଟ୍ ଟୁଡ଼େ, ୟୁଟ୍ୟୁବ୍ ନ୍ୟୁ ଅପଡ଼େଟ୍ 2021, ଏଇଠି 22 କରିକି ଆପଣ ବନେଇ ପାରିବେ, ୟୁଟ୍ୟୁବ୍ ଟ୍ରେଣ୍ଡିଂ ଭିଡ଼ିଓ ଟୁଡ଼େ, ୟୁଟ୍ୟୁବ୍ ଡିଫଲ୍ଟ ସେଟିଂ, ୟୁଟ୍ୟୁବ୍ ଚ୍ୟାନେଲ୍ କେସେ ବନାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଡ଼ିଆ, ୟୁଟ୍ୟୁବ୍ କଣ୍ଟେଣ୍ଟ ଆଇଡ଼ିଆ, ୟୁଟ୍ୟୁବ୍ ଅପଲୋଡ଼୍ସ, ୟୁଟ୍ୟୁବ୍ ଏଡ଼ିଟିଂ, ତା'ପରେ ଏଭଳିଆ ୟୁଟ୍ୟୁବ୍ ଲେଖିଗଲା ପରେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଲେଖିବି। ଦେଖନ୍ତୁ ତାପରେ ଦେଖନ୍ତୁ ଏଇଠି ୟୁଟ୍ୟୁବ୍ ଭିଡ଼ିଓ ଡାଉନଲୋଡର୍ ଆପ୍, ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼, ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟିଂ ଆପ୍, ୟୁଟ୍ୟୁବ୍ ଭିଡ଼ିଓ ଆଇଡ଼ିଆ, ୟୁଟ୍ୟୁବ୍ ଭିଡ଼ିଓ ଟ୍ରେଲର କେସେ ବନାଏ, ୟୁଟ୍ୟୁବ୍ ଭିଡ଼ିଓ କା ଟ୍ରେଲର କେସେ ବନାଏ, ତାପରେ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟିଂ, ୟୁଟ୍ୟୁବ୍ ଭିଡ଼ିଓ ସାଇଜ୍ କାଇଣ୍ଡ ମାଷ୍ଟର,
ତାପରେ ଏମିତି ବହୁତ ସାରା ଆପଣଙ୍କୁ ଟ୍ରେଣ୍ଡିଂ ଟପିକ୍ ଏଠି ମିଳିଯିବ। କୌଣସି ଗୋଟେ ଟପିକ୍ରେ ଆପଣ ଯଦି ଏଠି ସର୍ଚ୍ଚ କରିବେ ତାହେଲେ ସେଇ ଟପିକ୍ ଉପରେ ଦେଖନ୍ତୁ, ପୁଣି ଏଠି ଆହୁରି ବହୁତ ସାରା ଆଇଡ଼ିଆ ଆପଣଙ୍କୁ ମିଳିବ ଦେଖନ୍ତୁ। ତ ସର୍ଚ୍ଚ କଲା ପରେ ଏଠି ଆସିବ ସର୍ଚ୍ଚ ବାର୍ ଦେଖନ୍ତୁ, ୟା ତଳେ ଆହୁରି କେତେ ସାରା ଏଠି ଆଇଡ଼ିଆ ଆପଣଙ୍କୁ ମିଳିଯିବ। ତ ଏହା ଭିତରେ କୌଣସି ବି ଗୋଟେ ଭିଡ଼ିଓ ଆପଣଙ୍କୁ ତ ଭଲ ଲାଗିବ, ତ ସେଇ କଣ୍ଟେଣ୍ଟ ଉପରେ ତ ଆପଣ ଭିଡ଼ିଓ ବନେଇ ପାରିବେ। ତ ବୁଝିପାରୁଥିବେ, ତ ଏଇଟା ଥିଲା ଗୋଟେ ଆଇଡ଼ିଆ। ଆଉ ଏମିତି ଆପଣ ତା ପୂର୍ବରୁ ଯଦି ଭାବି ଦେଇଥିବେ, ଆପଣଙ୍କର ଯଦି କିଛି ଥିବ, ତ ଆପଣଙ୍କୁ ଏଇଗୁଡ଼ା ବି ଖୋଜିବାକୁ ପଡ଼ିବନି, ଆପଣ ଡାଇରେକ୍ଟ ଆପଣଙ୍କ କଣ୍ଟେଣ୍ଟ ଡେଲି ଡେଲି ମିଳିଯିବ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।